ଭୁବନେଶ୍ୱର ବରିମୁଣ୍ଡ ଏବଂ ଏନ୍ଫୋର୍ସମେଣ୍ଟ ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାସ୍। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଖେଳନା ବନ୍ଧୁକ ଦେଖାଇ କରିଥିଲେ ଲୁଟ୍, ଲକ୍ଷାଧିକ ଟଙ୍କା ଜବତ। ପୁରୀରେ ଡ୍ରଗ୍ସ କାରବାର, ଗାଡ଼ି ଯାଞ୍ଚ ବେଳେ 27 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ବାସାଳୀ ଥାନା ପୋଲିସ। 7 ଜଣ ନିଶା ବେପାରୀ ଗିରଫ, ପିସ୍ତଲ ଏବଂ ଗୋଟିଏ ଜୀବନ୍ତ ଗୁଳି ଜବତ। ଖୋର୍ଦ୍ଧା ସଦର ମୁଖ୍ୟ ଚିକିତ୍ସାଳୟ ପରିସରକୁ ପଶିଲେ ଦନ୍ତା ହାତୀ। ଡାକ୍ତର ନର୍ସ ଷ୍ଟାଫ୍ଙ୍କ କ୍ୱାର୍ଟର ନିକଟରେ ବୁଲୁଛନ୍ତି ହାତୀ। ଭୟର ସମସ୍ତ ମେଡିକାଲ ଷ୍ଟାଫ୍, ବଡ଼ ବିଭାଗ ଦ୍ୱାରା ହାତୀଙ୍କୁ ଘଡ଼ାଇବାକୁ ଉଦ୍ୟମ ଜାରି। ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁଣି ଫୁଲୁଛି ଜଳକା। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ, 5.50 ମିଟର ଜଳ ପ୍ରଭାବିତ। 10ଟି ପଞ୍ଚାୟତରେ ବନ୍ୟା ହେବା ଆଶଙ୍କା। ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା, ଆହୁରି 48 ଘଣ୍ଟା ବର୍ଷିବ। 12ଟି ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ସେପଟେ 9ରେ ଆସୁଛି ଆଉ ଏକ ଲଘୁଚାପ। ଆଜି ପ୍ରକାଶ ପାଇବ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଅକ୍ଟୋବର 6ରୁ 8 ମଧ୍ୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମ ଲେଖା, 13ରେ ପ୍ରକାଶ ପାଇବ ସ୍ପଟ୍ ସିଲେକ୍ସନ ମେରିଟ୍ ଲିଷ୍ଟ। ଦେଶବାସୀଙ୍କ ପାଇଁ ଖୁସି ଖବର, 2021 ଜୁଲାଇ ସୁଦ୍ଧା ଦେଶବାସୀଙ୍କୁ ମିଳିବ କୋଭିଡ୍ ଟିକା। ପ୍ରାୟ 25 କୋଟି ଜନସଂଖ୍ୟାଙ୍କୁ ସରକାର ଯୋଗାଇବେ ଭ୍ୟାକ୍ସିନ୍। ରାଜ୍ୟଗୁଡ଼ିକୁ ତାଲିକା ପଠାଇବାକୁ କେନ୍ଦ୍ରର ନିର୍ଦ୍ଦେଶ। ୟୁପି ହାଥରସ ଯୌନ ଦୁଷ୍କର୍ମ ମାମଲାରେ ରାଜନୈତିକ ଘମାସାନ, ବିରୋଧୀଙ୍କୁ ଟାର୍ଗେଟ୍ କଲେ ସିଏମ୍ ଯୋଗୀ ଆଦିତ୍ୟନାଥ। କହିଲେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବିରୋଧୀ। ଏବଂ ଆଇପିଏଲ୍ ମହାସମର, ଦୁବାଇରେ ରେକର୍ଡ କଲା ଚେନ୍ନାଇ। 10 ୱିକେଟ୍ରେ ପଞ୍ଜାବ ବିପକ୍ଷରେ ମ୍ୟାଚ୍ ଜିତିନେଲା ଧୋନି ବାହିନୀ।